हाय नमस्कार जय जगन्नाथ समस्त को। तो ये हूँ द्वितीय दिन भिडियोटी बाबा माँ आसते घर को किंतु मो भिडियोटी अपलोड कर पार नी मोर जेहेतु यूट्यूब रे टिके प्रॉब्लम चलता तो से अपलोड हो पार ना लेट रे अपलोड कर धन जा तो मामा अधिक मंदकर बैठी ओसा गली छताटा कौन एमती कर पकई सब आसी सब ये टुईकिल तार खोल कौन खाई सारे सब देखा मो रोसे सरू देखा कौन सब मम्मी आनी देचे रोसे सारे रोसे कर रोसे सारे देखा कौन सब आज कहीं आज कले पोई थी मामा आनी पोई थी मैडम को देले से खाइले सीना बैठ बो भाई बो पलैब बाहर मम्मी एबे पलैबू भाजी तुम घर आई तुम का नुआ है आस तुम घर बाहर आई सब माने प्रथम से द्वितीय आसे ना मुझे तुम नुआ बाहर ना कौन आई बाहर तुम बापा बोधे देखते हाँ भाज तुम घर कौन कौन आई देखल टे घर आस आलू और बाईगण आलू भी चार पाँच देख बापा गेली जीवो जीवो तो आदि नो आदि जीवो कोई जीबी कांदीबिनी कांदी बने तो ये बेगटा खाली कर तमें से ही बेगटा नहीं जाओ बाहर गले से नहीं जाओ से पिंक कलर टा है सहीटा ये बेग कौन नहीं जो से नहीं जाओ हाँ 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 से देम बस बेगटा दो ये कहू काई पड़े जो काई पड़े तो से दुष्ट है खाइब बाहर मामा मैं से रकम जीमी तम बापा कोडी बापा देखी और नेवरा बाको मु पासे जीमी साप बाबू कोदी जीमी साप कोदी बेलो कोदी जीमी साप कोदी अरे सकाळ संजोला और दिन हो तो मामा का हां टिपड़ी तो हमरा घर पाखरे पा स्कूल पाखरे स्कूल पाखरे जैसे रे पास हां गेली भल पड़ू से गेली भल रही है टाटा टाटा टुईकिल कोची पळेबो बोली मते भल लागुनी पाठ पढे से ते टुई टुई र
ଏଇ ସବୁ ଆସିଛି ଏଠି ଆଳୁ ବାଇଗଣ ଆ ଭିତରେ ସବୁ ପଡ଼ିଛି ଆଉ ଏ ବାତାଜି କଦଳୀ ଆଉ ନଡ଼ିଆ ହେଉଛି ମଟର ହେଉଛି କାବୁଲସରା ଆଉ ଓ ରାଇତା ଏଇ ସେଇ ବାତାଜି ଆଉ ତେଲ ଏ ସୋରି ନା କ'ଣ ଫୁଟଣ ହଳଦୀ ଜିରା ଆଉ ତେଜପତ୍ର ଚୁଡ଼ା ଇଏ ହେଉଛି ବିସ୍କୁଟ ଆଉ ନଡ଼ିଆ ହେଉଛି ଲକ୍ଷ୍ମୀ ପାଇଁ ଆସିଛି ଏଇଟା ଲକ୍ଷ୍ମୀ ପାଇଁ ଅମୃତଭଣ୍ଡା ଆକୁ ତ ଆପଣମାନେ ଚିହ୍ନିଥିବେ ଆଉ କହିବି କ'ଣ ଆମର ତ କଖାରୁ କହନ୍ତି ଆଉ ଆମର ତ କଖାରୁ କହନ୍ତି କିଏ ବୋଇତାଳୁ କହନ୍ତି ଏମିତି ଆଉ ଏସବୁ ଆସିଥିଲା ଛଣାଛଣି ଜିନିଷ ବି ଖାଇସାରିଲେଣି କିଛି ଆଉ କିଛିଟା ଅଛି ଏଇ କ'ଣ ଏ ସବୁ ଥୁଆ ହେଇଛି ଆଉ ଇଏ ସେ ପିଆଜ ରସୁଣ ଅଦା ଭିତରେ ପଡ଼ିଛି ଏସବୁ ଆସିଥିଲା ଆଉ ଏ ଜିନିଷଟି ଆସିଛି ଏବେ ଖୋଲିକିନା ଟୁଇଙ୍କିଲ୍ ନେଇସାରିଲାଣି ଏସବୁ ବେଶୀ ଗଜା ଆଉ ଇଏ କ'ଣ ଏସବୁ ମିଠା ମିଠି ସବୁ ଆସିଛି ଆଉ ହେଲା ଆଉ ଇଏ କ'ଣ ଲଡ଼ୁ କିନ୍ତୁ ସବୁ ଲଡ଼ୁ ତ ସବୁଠୁ ଦୁଃଖର କଥା ହେଲା ମୁଁ ଖାଇପାରିବି ଆଜି ମୋର ମଙ୍ଗଳା ଓଷା ଆଜିର ଦିନରେ ଆସିବାର ଥିଲା ମୋ ମମି ତ ଆଉ କାନ୍ଦ ନା ଖସିଗଲେ ମୋ ମମି ପଳେଇଯିବ ଏଇନା ଟୁଇଙ୍କିଲ୍ ବାହାରୁଛି କ'ଣ କରିବି ସେ ହେଉଛି ତାହେଲେ ଏସବୁ ଥିଲା ଆଣିଥିବା ବାବୁ ତ ଏବେ ଯିବା ଟୁଇଙ୍କିଲ୍ ଯିବ ସେ କୃଷ୍ଣା ମାଇ ବ୍ରଦର ଯୋଉ ଶାଢ଼ୀ ପିନ୍ଧେ କ'ଣ ଶାଢ଼ୀ ପିନ୍ଧିଦେବି ଶାଢ଼ୀ ପିନ୍ଧି ଦେଉନ ପିନ୍ଧିବ କ'ଣ ଯିବି କାନ୍ଦିବ କାନ୍ଦିବନି ବା କହୁଛି କଥା ନେଇକି ଆସିବ ମୋଟା ହେଇଗଲେ କାହିଁ କାନ୍ଦି ଡ୍ରେସ୍ କିଣିଦେବୁ ଡ୍ରେସ୍ ସେ ଯିବ ବାହାରୁଛି କାନ୍ଦୁଛି ଆଉ ସେ ଯାଉ ଇଏ ଯୋଉ କ'ଣ ଇଏ ମୋ ପର୍ସ ଦେଉନ ତ ପର୍ସ ମାରେ ଆଉ ଗୋଟେ ଜିନିଷ ଦେଖିବାକୁ ଭୁଲି ଯାଇଥିଲି ତା ଟିଫିନ୍ ସବୁ ହୋଇ ଯାଇଛି ଟିଫିନ୍ ଧର ଗୋଟେ ଫଟୋ ଉଠାବା ପୁରା ପୁରା ଟଙ୍କା ଏଥିରେ ନେଉ ଦେ ମାମା ଦେ କାନ୍ଦୁନି ବୋଉଟା ପଳାଉଛି କାନ୍ଦେ କାନ୍ଦୁନି କମ ଏବେ ଚାହିଁଲେ ମୁଁ ବୋଉ ପଳେଇବି ଚାହିଁଲେ ମୁଁ ଯାଇପାରୁନି ହେଇ ବୋଉ ଦେଖ ଏବେ ଝିଅକୁ ଦିଆହେଉଛି 100 ଟଙ୍କା ଦେଇଥିଲେ ଟୁଇଙ୍କିଲ୍ ପଳେଇ ଯାଉଛି ମାମୁଁ ଘରକୁ ନା ବୋଉ ନା ଖାଲି ଫଟୋ ଉଠି ଯାଉଛି ତାପରେ ଦେଖିବା ଲାଷ୍ଟ ରହିବୁ ଦୂର ରାଣୀ ତୁ ପଳେଇବୁ ଯାଉ ତୁ ମାରିବୁ ମାରିକି ରାତିରେ ଗଳିବାକୁ ପଳେଇ ସାର କ'ଣ ଭାଉଜ ଘର ଲୋକ ସବୁ ହେଇ ଦେଖନ୍ତୁ ହେଇ ଦେଖ ଚୋର ଏବେ ଭିଡିଓ ନୁଚି ନୁଚି ଦେଖ ଖାଉଛି ଭଉଣୀ ଛାଡ଼ିବି ପଇସା ନେବେ 10 ଟଙ୍କା କଣ କରିବା ଛୁଆଟାକୁ ଦେଲେ 50 10 ଟଙ୍କା ଯିବ ନା ଛୁଆଟା ସେ କାନ୍ଦୁଛି ଆଉ ଟୁଇଙ୍କିଲ୍ ପଳେଇଗଲା ମାମୁଁ ଘରକୁ ଆଉ ସମୁଦଣୀ ପଳେଇଗଲେ ତାକୁ ନିଅ ନା ତାକୁ ସ୍କୁଲ ଯାଉ ତାକୁ ନିଅ ନା ସେଇଆ ବୋବ ଯେ ବାହାରୁ ମୁଁ ଯାଆ ନା କେତେବେଳେ ଯିବି ବୁଲି ଆସିବ ଆଚ୍ଛା ଯାଉ ବୁଲିକି ଆସ ଫେର ଆଣିବ କିଏ ତାକୁ ପଳେଇଲେ ରହିଲ ନାଇଁ ଚଣ୍ଡୀ ଯା ଯା
ହଉ ଯା ଯା ତୁ ଯିବୁ ଯିବୁ ମାମୁଁ ସହିତ ରାଜା ମାମା ଖାଲି ଉପର ଯିବୁନି ତୁ ଯିବୁ ଧନ ଟାଟା ଧନ ଟାଟା ଟ୍ୱିଙ୍କଲ ଆଉ ମାମା ପଳେଇଲେ ଘରକୁ ଏବେ ଭାଉଜ ଯାଉଛନ୍ତି ଦେଖନ୍ତୁ ଭାଉଜ ମାମାଙ୍କୁ ଛାଡ଼ିକି ଆସିଲେଣି ଓଷା କରିଛନ୍ତି ତାଙ୍କ ପାଦ କରିନାହାନ୍ତୁ ରଙ୍ଗ ଲଗେଇନାହାନ୍ତି ଏଇଥିରେ ଗୋଟେ ମ୍ୟାଡ଼ାମ ଓଷା କରିଛନ୍ତି ଆରେ ମୁଁ ସବୁ ଇଏ କରିଥିଲା ରୋଷେଇବାସ କଲି ଖାଇବା ପିଇବାକୁ ଥିଲି ଆଉ ବାସନ ପଡ଼ିଛି ମଜା ହେଇନି ମମି ଗଲେ ତାକୁ ଛାଡ଼ିକି ଆସିଲି ମୋ ମମି ଦେଇଗଲେ ମୋତେ ମମି ଦେଲେ 100 ଟଙ୍କା ଆଉ ମୋତେ ଦେଇଦିଅ ଅଧା ଅଧା ଆଉ ନା ମୋତେ କାହିଁକି ଦବ ଅଧା ଅଧା ରଖିଦେ ଟୁଇଙ୍କଲି ମାମୁଁରୁ ପଳେଇ ଆଇଲେ ଖାଇବ ଏସବୁ ପଡ଼ିଛି ରଖିନାହାନ୍ତି ଭାଉଜ ଜଣେ ରଖିବେ ରଖିଦେଇକି ଯାଏ ପୁଅକୁ ଖାଇଦେବି ମୋ ଦେହ ବି କ'ଣ ହେଇଯାଉଛି ଓଷା କରିକି ଏପଟ ସେପଟ ହେଇଗଲା ମୋ ଦେହ ବି କ'ଣ ହେଇଯାଉଛି ଯାହା ହଉ ମୋ ଭାଗ୍ୟ ଭଲ କି ଆଜି ମାନେ ବର୍ଷା ପାଗ ଅଛି ଖରା ହେଇଯାନ୍ତା ମୁଁ ତ ସିଧା ଟିକେଟ୍ କାଟି ଦେଇଥାନ୍ତି ଜମ୍ମୁ କତିକି ତ ଠିକ୍ ଅଛି ଏତିକି ଥିଲା ଆଜିର ବ୍ଲଗ୍ଟି ତ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ଆଉ ଠିକ୍ ଅଛି ରହିଲି ନମସ୍କାର ଜୟ ଜଗନ୍ନାଥ।